18 ଘଣ୍ଟାର ପରିଶ୍ରମ ପରେ ମଧ୍ୟ ଆୟତ୍ତ ହୋଇପାରୁନି ନିଆଁ। ଗତକାଲି ଅପରାହ୍ନରେ ନବରଙ୍ଗପୁରରେ ଥିବା ପାରସନାଥ ନାମକ ଲୁଗା ଦୋକାନରେ ନିଆଁ ଲାଗିଯାଇଥିଲା। ଖବର ପାଇ 6ଟି ଅଗ୍ନିଶମ ବାହିନୀର ଗାଡ଼ି ଓ କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଲାଗି ପଡ଼ିଥିଲେ, କିନ୍ତୁ ନିଆଁର ଭୟବତା ଏତେ ପ୍ରବଳ ଥିଲା ଯେ ନିଆଁକୁ ସହଜରେ ଆୟତ୍ତ କରାଯାଇପାରିନଥିଲା। ସହର ମଧ୍ୟଭାଗରେ ଏହି ଦୋକାନଟି ରହିଥିବାରୁ ନବରଙ୍ଗପୁର ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିଥିଲେ। ଦୀର୍ଘ 11 ଘଣ୍ଟାର ପରିଶ୍ରମ ପରେ ନିଆଁ କିଛି ମାତ୍ରାରେ ଆୟତ୍ତକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୋକାନରେ କିଛି ସ୍ଥାନରେ ନିଆଁ ଜଳୁଥିବାର ଦେଖାଯାଇଛି। ଦମକଳ ବାହିନୀ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରାଯାଉଛି।